ଆପଣ ଭାବୁଛନ୍ତି ମୁଁ ହୁଳୁହୁଳି ପକଉଛି ନାଇଁ ମୁଁ ହୁଳୁହୁଳି ପକେଇବା ମୋ ଜୀବନରେ ଶିଖି ନାହିଁ ନା ଶିଖି ବି ପାରିବି ନାହିଁ। ମୁଁ ଗୋଟେ କାନ୍ଦ କାନ୍ଦୁଛି ଶୁଣ ଏବେ ସେଟା ୟୁଟ୍ୟୁବରେ ଭାଇରାଲ ଅଛି। ସେ କାନ୍ଦ ହିଁ ମୋ ଭାଗ୍ୟରେ ନାହିଁ ମୁଁ ସେ କାନ୍ଦ ବି ଶିଖି ପାରୁନାହିଁ। ଏଇଠି ପ୍ରଭୁ ଶୁଣିଲ ଆର ଗାଁର ମାଗୁଣି ବେହେରା ମାଗିଲା ତାକୁ ଛପର ପାଡ଼ିକି ଦେଲା ପୁଣି ସେ ବିଲ୍ଡିଂ ବାଡେଇ ଦେଲା। ସେପଟ ଗାଁର ଗାଣ୍ଡିଆ ବାହାରି ମାଗିଲା ତାକୁ ଦେଲା ସେ ଗୋଟେ ଜୋତା ସୋରୁମ କରିଛି କଣ ଗୋଟେ ଅଡି ଫଡି ଗାଡି ଗୋଟେ ଆଣିଛି ମୋ ପାଖରେ କଣ କିଛି ନାହିଁ। ପ୍ରଭୁ ଟିକେ ଶୁଣାର ଗଲା ଏଇଠି ପ୍ରଭୁ କିଛି ବେଶୀ ନହେଲା ନାହିଁ ଅନେଇଲ 1.5 କୋଟି ଦିଅ 1.5 କୋଟି। ପ୍ରଭୁ ଆପଣ ଖାଲି ମତେ 1.5 କୋଟି ଦିଅନ୍ତୁ କାନ୍ଥ ସାରା ମୁଁ ପୋଷ୍ଟରରେ ଲେଖିଦେବି ଆପଣ ମତେ 1.5 କୋଟି ଦେଲେ ବୋଲି ଫାଇନାଲ କରି କହୁଛି ମୁଁ। ଅନେଇଲେ ପ୍ରଭୁ ଧାଉ ଧାଉ କରିକିନା ତମ ଫଲୋର୍ସ ବଢିଯିବ। ତମ ନାଁରେ ଗୋଟେ ମୁଁ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଆଉ ଇନଷ୍ଟାଗ୍ରାମ ଖୋଲିବି। ସେଥିରେ କଣ ନାଁ ରହିବ ଜାଣିଛ? ଗଡ ହିଲ ଯୋ ଇଅର ବେକକୁ ସୁନ୍ଦର ଦିଶେ ଗହଣା ଥିଲେ କି ହବ ଦେଖେଇ ନହେଲେ କଳି ଝଗଡା ନ କଲେ ମୋ ମନ ବୁଝେ ନା କଳି ଝଗଡା ନ କଲେ ମନ ବୁଝେ ନା ଖୋବା ଖୋବି ନହେଲେ ମତେ ଭୋକ ଲାଗେ ନା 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 ନା